ମୁଁ ଆଜି ସାଇଟ୍ ଭିଜିଟିଂ ପାଇଁ ଆସିଥିଲି। ଏଠି ମୋର ଗାର୍ଡ ଡିପ୍ଲୟ ହେଇଛନ୍ତି କଣ୍ଟ୍ରାକ୍ସନ୍ ଏରିଆ। ଆଉ ଏଠି ବ୍ୟାକ୍ ସାଇଡ଼୍ରେ ମୋର ଗାର୍ଡ ଛିଡ଼ା ହେଇକି ମୁଁ ଦେଖୁଛି ତାକୁ। ଗୁଡ଼ ମର୍ଣ୍ଣିଂ, ଜଷ୍ଟ ୱେକ୍ ଅପ୍ ଆର୍ଲି ଆର୍ଲି, ନହେଲେ ସବୁଦିନ ଲେଟ୍ ହେଇଯାଏ ଉଠିବାଟା। ଟୁ ଡେ ଇଜ୍ ଲେଟ୍ ଦୁଇଦିନ ହେଲା ଭିଡ଼ିଓ ପୋଷ୍ଟ କରିବନି, ଆଜି କରୁଛି। ଟିକେ ବସି ପଡ଼ିବା, ଥଣ୍ଡା ହେବା, ଟିକେ ଖାଇବା, ରୁମ୍ ପାଖରେ ବସିଛି। ଉଠିକରି ସକାଳୁ ସକାଳୁ ଟିକେ ୱାକିଂ କରିଦେଇକି ନଡ଼ିଆ ଗଛ ଅଛି, ନାରିଏଲ କା ପେଡ଼। ଓକେ, ଚାଲ ଟଏଲେଟ୍ ଫଏଲେଟ୍ ଯିବା, ଟଏଲେଟ୍ ବାଥରୁମ୍ କାମ ସାରିବା, ତାପରେ ଅଫିସ୍ ଟାଇମ୍ 10:30। 10:30ରେ ରିଚ୍ ହେଇତେ ପଡ଼ିବ ଅଫିସ୍ରେ। ଏଇଟା ଆମ ରୁମ୍, ରୁମ୍ରେ ବସିଛି। ନାଇଁ ହଁ, ମୟୂରଭଞ୍ଜ, ଆଉ ଏଠି ବାଲେଶ୍ୱର ହେଉଛି ତା ନିଜ ଘର। ହଁ ବୋଲେ ନାଣ୍ଡି ନୁହଁ, ନନ୍ଦୀ। ଗୁଡ଼ ମର୍ଣ୍ଣିଂ, ଜଷ୍ଟ ୱେକ୍ ଅପ୍ ଆର୍ଲି ଆର୍ଲି, ନହେଲେ ସବୁଦିନ ଲେଟ୍ ହେଇଯାଏ ଉଠିବାଟା। ଟୁ ଡେ ଇଜ୍ ଲେଟ୍ ଆର୍ଲି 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 ୱେକ୍ ଅପ୍। ଦୁଇଦିନ ହେଲା ଭିଡ଼ିଓ ପୋଷ୍ଟ କରିବନି, ଆଜି କରୁଛି। ଟିକେ ବସି ପଡ଼ିବା, ଥଣ୍ଡା ହେବା, ଟିକେ ଖାଇବା, ରୁମ୍ ପାଖରେ ବସିଛି। ଉଠିକରି ସକାଳୁ ସକାଳୁ ଟିକେ ୱାକିଂ କରିଦେଇକି ନଡ଼ିଆ ଗଛ ଅଛି, ନାରିଏଲ କା ପେଡ଼। ଓକେ, ଚାଲ ଟଏଲେଟ୍ ଫଏଲେଟ୍ ଯିବା, ଟଏଲେଟ୍ ବାଥରୁମ୍ କାମ ସାରିବା, ତାପରେ ଅଫିସ୍ ଟାଇମ୍ 10:30। 10:30ରେ ରିଚ୍ ହେଇତେ ପଡ଼ିବ ଅଫିସ୍ରେ। ଏଇଟା ଆମ ରୁମ୍, ରୁମ୍ରେ ବସିଛି। ନାଇଁ ହଁ, ମୟୂରଭଞ୍ଜ, ଆଉ ଏଠି ବାଲେଶ୍ୱର ହେଉଛି ତା ନିଜ ଘର। ହଁ ବୋଲେ ନାଣ୍ଡି ନୁହଁ, ନନ୍ଦୀ। ଡ୍ରେସ୍ ଚେଞ୍ଜ କରିଦେଇ ଆସି।